ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। ଡୁମୁରିଆ ରାଜସ୍ୱ ନିରୀକ୍ଷକ ଅଫିସ ଖୋଲାମେଲାରେ। ପାଟଣା ବ୍ଲକର ଡୁମୁରିଆ ଆର୍ଆଇ ଅଫିସ ବର୍ଷକୁ ରାଜସ୍ୱ ଆଦାୟ କରୁଛି 22 ଲକ୍ଷ ଟଙ୍କା। ଅଫିସ ହେଲାଣି 20 ବର୍ଷ ତଳୁ। ଡୁମୁରିଆ, ଚିନାମାଳିପଶି ଓ ପଲାଣଘାଟି ପଞ୍ଚାୟତକୁ ନେଇ ଏହା ଗଠିତ। ହେଲେ ସମ୍ମୁଖରେ ପ୍ରାଚୀର ନାହିଁ, ଗେଟ୍ ଲାଗିଛି, ବ୍ୟବହାର ହୋଇପାରୁନାହିଁ। ଲାଟ୍ରିନ୍ ବି ଖୋଲାମେଲାରେ ପଡ଼ିଛି। ଏଭଳି ସ୍ଥିତିରେ ରହିଥିବା ଆର୍ଆଇ ଅଫିସର ପ୍ରାଚୀର ନିର୍ମାଣ ପାଇଁ ଦୁଇଥର ଲେଖି ଜଣାଇଥିବା ସମ୍ପର୍କରେ ଆର୍ଆଇ ସ୍ମୃତିରଞ୍ଜନ ଧୀର ପ୍ରକାଶ କରିଛନ୍ତି। ପ୍ରଶାସନର ଶୁଭ ଦୃଷ୍ଟି ଏହି ଡୁମୁରିଆ ପରି ଏକ ଆଦିବାସୀ ଅଧ୍ୟୁଷିତ ରାଜସ୍ୱ କାର୍ଯ୍ୟାଳୟ ଉପରେ ପଡ଼ିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ରହିଲା। କେନ୍ଦୁଝର ଟାଇମ୍ସ ନ୍ୟୁଜ୍ରୁ କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।